ଆଜି ବିଶ୍ୱ ଆଦିବାସୀ ଦିବସରେ ବିଜେଡ଼ିକୁ ଆଗାମୀ 2024କୁ ନିର୍ବାଚନକୁ ମନେ ପକାଇ ଆଜି ବିଶ୍ୱ ଆଦିବାସୀ ଦିବସ ହୁଏତ ବିଜେଡ଼ି ପାଳନ କରୁଥିବ, କିନ୍ତୁ କେବଳ ମାତ୍ର ବିଜେଡ଼ି ଯେତେବେଳେ ନିର୍ବାଚନ ଆସେ ସେତେବେଳେ ଆଦିବାସୀଙ୍କର କଥା ମନେ ପଡ଼େ, ଯେଉଁଠିକି ଆଦିବାସୀମାନଙ୍କର ଅନେକ ସମସ୍ୟା ବିଷୟରେ ଆଲୋଚନା ହୁଏ। ଟିଏସି ବୈଠକ, ଟିଏସିର ଚେୟାରମ୍ୟାନ୍ ହେଉଛି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ, କିନ୍ତୁ ଆମେ ଦେଖିଛେ 2018 ଜୁନ 28ରେ ବୈଠକ ହୋଇଥିଲା, ତା ପରଠାରୁ 5 ବର୍ଷ ପର୍ଯ୍ୟନ୍ତ ଗୋଟିଏ ବି ବୈଠକ ହେଲା ନାହିଁ, ଯେଉଁଟାକି ପ୍ରତି ବର୍ଷ 2ଟା ବୈଠକ ହେବ, ପ୍ରତି 6 ମାସକୁ ଥରେ ବୈଠକ ହେବ, କିନ୍ତୁ 5 ବର୍ଷ ପରେ ମଧ୍ୟ ବୈଠକ ହେଲା ନାହିଁ। କି ଟିଏସି ବୈଠକର ଆନୁଆଲ ରିପୋର୍ଟ ବି 5 ବର୍ଷର ପ୍ରସ୍ତୁତ କଲେ ନାହିଁ ଏ ସରକାର। ଆଜି ପୁନର୍ବାର ନିର୍ବାଚନ ଆସିବା ଯୋଗୁଁ ଟିଏସି ବୈଠକ ହେଲା, କିନ୍ତୁ ଟିଏସି ବୈଠକରେ ବଡ଼ ଦୁର୍ଭାଗ୍ୟ, ନିଜେ ମୁଖ୍ୟମନ୍ତ୍ରୀ ବି ଉପସ୍ଥିତ ରହିଲେ ନାହିଁ, ଯିଏ ଚେୟାରମ୍ୟାନ୍ ଭର୍ଚୁଆଲରେ ସେ ଅଳ୍ପ ସମୟ ପାଇଁ ଯୋଗ ଦେଲେ ଏବଂ କୌଣସି ବିଷୟ ଭଲ ଭାବରେ ଆଲୋଚନା ଟିଏସି ବୈଠକରେ ନ ହେଇ ହଠାତ୍ ଟିଏସି ବୈଠକକୁ ବି ଅଳ୍ପ ସମୟ ଭିତରେ ବନ୍ଦ କରି ଦିଆଗଲା। ଏଥିରୁ ଜଣାପଡ଼ୁଛି ଆଦିବାସୀମାନଙ୍କ ପାଇଁ, ତାଙ୍କର ବିକାଶ ପାଇଁ, ଆଦିବାସୀମାନଙ୍କର କଥା ଶୁଣିବା ପାଇଁ ମୁଖ୍ୟମନ୍ତ୍ରୀ ଏ ସରକାର କେତେ ତତ୍ପର ଏଥିରୁ ପ୍ରମାଣିତ ହେଉଛି। ଆଜି ଏମାନଙ୍କୁ ମନେ ପଡ଼ୁଛି। ଯଦି ଦେଖିବା ଏସ୍ଡିସିର କଥା, ଏସ୍ଡିସି 2017ରେ ହେଇଥିଲା, ଆଉ ଯେତେବେଳେ 19 ନିର୍ବାଚନକୁ ଲକ୍ଷ୍ୟ ରଖି ଏସ୍ଡିସି ଗଠନ ହେଇଥିଲା, ସେତେବେଳେ 19 ନିର୍ବାଚନ ସରିଲା ପରେ ଏସ୍ଡିସି ଅକାମୀ ହେଇଗଲା, ଏସ୍ଡିସିରେ ଆଉ କୌଣସି ଟଙ୍କା ଖର୍ଚ୍ଚ ବି ହେଇପାରିଲା ନାହିଁ। ପୁନର୍ବାର ଯେତେବେଳେ 2024 ନିର୍ବାଚନ ଆସୁଛି, 2024 ନିର୍ବାଚନକୁ ଆଖି ଆଗରେ ରଖି ଆଜି ଏସ୍ଡିସି ଗଠନ ହେଇଛି, ଏବଂ ଏସ୍ଡିସିରେ ଯେଉଁ ଅର୍ଥର ବ୍ୟବସ୍ଥା କରିଛନ୍ତି, ତହିଁରେ ବିଜେଡ଼ି ଦଳର କର୍ମୀମାନଙ୍କୁ ଲାଭ ଦେଉଛନ୍ତି, ଏବଂ ଇନ୍ଡାଇରେକ୍ଟ ଭାବରେ ଇଏ ନିର୍ବାଚନ ସରକାରୀ ଟଙ୍କାରେ ନିର୍ବାଚନ ପ୍ରଚାର କରୁଛନ୍ତି, ଏବଂ ଏସ୍ଡିସିରେ କେବଳ ବିଜେଡ଼ିର ନେତାମାନଙ୍କୁ ତୈଥାନ କରିବା କାମ କରିଛନ୍ତି। ପ୍ରକୃତରେ ତାଙ୍କର ଲକ୍ଷ୍ୟ ନୁହଁ କି ଆଦିବାସୀର ସଂସ୍କୃତି ପରମ୍ପରା, ତାଙ୍କର ଐକ୍ୟର ସୁରକ୍ଷା ହେଉ, କିନ୍ତୁ ପ୍ରକୃତ ଲକ୍ଷ୍ୟ ହେଉଛି ସେମାନଙ୍କର ବିଜେଡ଼ି ଦଳର କର୍ମୀମାନଙ୍କର କେମିତି ବିକାଶ ହେବ, ଆଉ ସରକାରୀ ଟଙ୍କାରେ ସେମାନେ ପ୍ରଚାର କରି ସେମାନେ ନିର୍ବାଚନ କେମିତି ପାର ହେବେ, ସେଇଥିପାଇଁ କେବଳ ଇଏ ଯୋଜନା ହେଇଛି। ନିର୍ବାଚନ ଗଲା ପରେ ସବୁ ବନ୍ଦ ହୁଏ। ଆଜି ବି ଆଦିବାସୀ ଅଞ୍ଚଳରେ ଆଜି ଖଣି ଖଦାନ ସବୁ ରହିଛି, କିନ୍ତୁ ତାକୁ ଠିକ୍ ଭାବରେ ସଦୁପଯୋଗ ଭାବରେ, ଏବଂ ସେଥିରୁ ଯେଉଁ DMF ଫଣ୍ଡ କ୍ରିଏଟ୍ ହେଉଛି, ତାକୁ ସେ ଅଞ୍ଚଳର ବିକାଶ ପାଇଁ ଖର୍ଚ୍ଚ କରିବା, ଇଏ କଥା ବି ହେଇପାରୁନାହିଁ। ଆଜି ସେଠିକାର ଲୋକଙ୍କର ବିନା ଗ୍ରାମସଭା, ବିନା ପଲ୍ଲୀସଭା ମାଧ୍ୟମରେ ଟଙ୍କା, ସରକାରୀ କର୍ମଚାରୀମାନଙ୍କ ମାଧ୍ୟମରେ ଏ ଟଙ୍କାକୁ ହଡ଼ପ କରାଯାଉଛି, ଆଦିବାସୀ ଅଞ୍ଚଳରେ କୌଣସି ପ୍ରକାର ତାର ବିକାଶ ପାଇଁ ଚିନ୍ତା କରାହେଉନାହିଁ। ଆଜି ବି ଯଦି ଦେଖିବା ଆଦିବାସୀ ଜିଲ୍ଲାମାନଙ୍କରେ ଶିକ୍ଷା ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଯଦି ମୁଁ ନବରଙ୍ଗପୁର କଥା କହିବି, ଆଜି ବି ନବରଙ୍ଗପୁରରେ 100 ଉର୍ଦ୍ଧ୍ୱ ଡାକ୍ତର ପଦବୀ ଖାଲି ଅଛି, ଆଉ ପ୍ରାୟ ଷ୍ଟାଫ୍ ନର୍ସ କଥା ଯଦି ଦେଖିବା 200ରୁ ଉର୍ଦ୍ଧ୍ୱ ଷ୍ଟାଫ୍ ନର୍ସ ଏଠି ପଦବୀ ଖାଲି ଅଛି। ଯଦି ଶିକ୍ଷକ କଥା ଦେଖିବା, ଶିକ୍ଷକ ବି ଅନେକ ଶିକ୍ଷକ ପଦବୀ ସବୁ ଖାଲି ଅଛି। ସ୍କୁଲର ଭିତ୍ତିଭୂମି ଗୁଡ଼ାକ ଭଲ ନାହିଁ, ପିଲାମାନେ ଭଲରେ ଶାନ୍ତିରେ ରହି ପାଠ ପଢ଼ିବେ ତାର ଭଲ ନାହିଁ, ଛାତରୁ ପାଣି କଷୁଛି, ମେମ୍ଡିଏମ୍ ପିଲା କେଉଁଠି ଖାଇବେ, ସେ ପ୍ରକାର ପରିବେଶ ନାହିଁ। ଏଭଳି ଅବସ୍ଥାରେ ଆଜି ଆଦିବାସୀ ଅଞ୍ଚଳ ଗୁଡ଼ାକ, ଅନେକ ଗାଁକୁ କମ୍ୟୁନିକେସନର ଫେସିଲିଟି ନାହିଁ, ରୋଡ଼ ରାସ୍ତା ନାହିଁ, ଆମ୍ବୁଲାନ୍ସ ଯାଇପାରୁନାହିଁ, ରାସ୍ତାରେ ଆଦିବାସୀ ମହିଳାମାନେ ଡେଲିଭରି ହେବା ଘଟଣା ଆସୁଛି, ଏଥିପାଇଁ ଦାୟୀ କିଏ? ଆଜି ବି ନୀତି ଆୟୋଗ ରିପୋର୍ଟ କହିଛି, ବିଜେଡ଼ିର ଏତେ ଦିନ ଶାସନ ପରେ ବି ଆଦିବାସୀ ଜିଲ୍ଲା ଗୁଡ଼ାକରେ କୌଣସି ପ୍ରକାର ବିକାଶ ହେଇନାହିଁ। ଆଜି ବି 50%ରୁ ଉର୍ଦ୍ଧ୍ୱ ଆଜି ସେହି ଜିଲ୍ଲାମାନଙ୍କରେ ଗରିବ ରେଖା ତଳେ ଅଛନ୍ତି।
ବହୁତ ଗରିବ ରହିଛନ୍ତି, ତାଙ୍କର କୌଣସି ପ୍ରକାର ବିକାଶ ହୋଇପାରିନାହିଁ। ତ ଏ ସରକାରରେ ଆଜି ବି ଯଦି ଦେଖିବା ଯେ ଯେଉଁ ଆଦିବାସୀ ଜିଲ୍ଲା ବ୍ଲକ ମାନଙ୍କରେ ଜିଲ୍ଲା ମାନଙ୍କରେ ଯେଉଁ ସରକାରୀ ଡିଗ୍ରୀ କଲେଜ ରହିବା କଥା, ସରକାରୀ ଡିଗ୍ରୀ କଲେଜର ବି ଅଭାବ ରହିଛି। ଇଏ ସବୁକୁ ଯଦି ଦେଖାଯିବ ଯେ ଇଏ ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି, କୌଣସି ପ୍ରକାର ବିକାଶ ହୋଇପାରି ନାହିଁ। ଜଙ୍ଗଲ ଜମି ଅଧିକାରରେ ଆଜି ଜଙ୍ଗଲ ଜମି ଅଧିକାର ଆଜି ଭାରତ ସରକାର କହିବା ପରେ ବି ଆଜି ଜଙ୍ଗଲ ଜମି ଆଦିବାସୀମାନଙ୍କ ଜଙ୍ଗଲ ଜମି ଅଧିକାର ଠିକ୍ ଭାବରେ ଦିଆଯାଇ ନାହିଁ। ଆଜି ଜମି ଗୁଡ଼ାକର ଡିମାର୍କେସନ୍ ହୋଇପାରି ନାହିଁ, ସେଗୁଡ଼ାକ କେମିତି ରାଜସ୍ୱ ଗ୍ରାମ ହେବ ତା ପାଇଁ ଯେଉଁ ଚିନ୍ତା କରିବା କଥା, ସେ ଆଜି ଏ ସରକାର କରିନାହାନ୍ତି। ଖାଲି ଯୋଜନା ନିର୍ବାଚନ ଆଗରୁ ଘୋଷଣା କୁହନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେ କାର୍ଯ୍ୟକାରୀ ହୁଏ ନାହିଁ। ତେଣୁ ଏ ସରକାର କେବଳ ଆଦିବାସୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦିବା ଛଡ଼ା ଆଉ କିଛି ନୁହଁ। ଇଏ ନିର୍ବାଚନକୁ ଆଖି ଆଗରେ ରଖି ଏଠୁ ଓଡ଼ିଶାର ଜନସାଧାରଣ, ଓଡ଼ିଶାର ଆଦିବାସୀ ସମାଜ ସମସ୍ତେ ବୁଝି ସାରିଛନ୍ତି। ତେଣୁ ନିର୍ବାଚନରେ ସେମାନେ ଉଚିତ ଜବାବ ଦେବେ। ଧନ୍ୟବାଦ।